ନମସ୍କାର, ଜୟ ଜଗନ୍ନାଥ। ନିଗିଡ଼ିରେ ଆଜି ଆମର ଫୋର୍ଥ ଡେ। ନିଗିଡ଼ି ଅର୍ଥାତ୍ ଆମେ ପୁନେର ଯେଉଁ ଏରିଆରେ ରହୁଛୁ, ସେ ଏରିଆର ନାଁ ହେଉଛି ନିଗିଡ଼ି। ତ ସକାଳୁ ସକାଳୁ ଗୃହିଣୀମାନଙ୍କର ସବୁଠାରୁ ପ୍ରଥମ କାମ ହେଉଛି ଯେ ଆଜି ଆମେ କ'ଣ ରୋଷେଇ କରିବା। ତ ରୋଷେଇ କରିବା ପାଇଁ ସବୁଠାରୁ ମୂଳ ଜିନିଷ ହେଉଛି ପନିପରିବା। ତ ଯେହେତୁ ଆମର ପନିପରିବା କିଛି ନଥିଲା ଘରେ, ସକାଳୁ ହଜବେଣ୍ଡଙ୍କର ଡ୍ୟୁଟି ଯିବା ପାଇଁ ଟିକେ ଲେଟ୍ ଥିଲା, ସେଥିପାଇଁ ହଜବେଣ୍ଡ ମୋତେ କହିଲେ ଯେ ଚାଲ, ଏଇଠି ପାଖରେ ଗୋଟିଏ ବଡ଼ ପରିବା ମାର୍କେଟ ଅଛି, ଆମେ ସେଇଟାକୁ ପରିବା କିଣିବାକୁ ଯିବା। ତ ମୁଁ ବି ସଜବାଜ ହେଇକି ବାହାରି ପଡ଼ିଲି, ହଉ ଚାଲ ଦେଖିବା କେମିତି ଏଠିକାର ସବଜି ମାର୍କେଟ, ଆମେ ବି ଦେଖିବା ଆଉ ଆମ ଦର୍ଶକମାନଙ୍କୁ ବି ଦେଖେଇବା। ତ ଚାଲିଲୁ ଆମେ। ଗଲାବେଳେ ଦେଖନ୍ତୁ, ଏଠି ବି ବହୁତ ସାରା ଦୋକାନ। ଯେମିତି ଆମ ବାଲେଶ୍ୱରରେ ବଡ଼ ବଡ଼ ଦୋକାନ ସବୁ, ଫୁଲ, ପନିପରିବା, ଫଳମୂଳ ଦୋକାନ, ଏଠି ବି ଠିକ୍ ସେମିତି। ତ ମୁଁ ଆର ଭିଡ଼ିଓ ବନେଇ ବନେଇ ଚାଲୁଥିଲି, ମୋତେ ଦେଖିବା ପାଇଁ ବି ଖୁସି ଲାଗୁଥିଲା। ଝିଅ ବି ଜିଦ୍ କଲା ଯେ ବାପା ମା, ମୁଁ ବି ତୁମ ସହିତ ଯିବି। ତ ତାକୁ ବି ଆଣିବାକୁ ପଡ଼ିଲା। ଏଇ ଦେଖନ୍ତୁ, ଆମେ ଆସି ଚାହୁଁ ଚାହୁଁ ପହଞ୍ଚିଗଲୁ ଆସିକି ସବଜି ମାର୍କେଟରେ। ଦେଖନ୍ତୁ, ଆମର ଯେମିତି ଖୋଲାରେ ପରିବା ସବୁ ବିକ୍ରି ହୁଏ, ଏଠି ତ ଗୋଟେ ଘର ଭଳିଆ ହେଇଛି। ଆଉ ଏଠି ସବୁ ପ୍ରକାର ପନିପରିବା, ଆଳୁ, ପିଆଜ, ରସୁଣ, ଯାହା ବି ଚାହିଁବେ ଆପଣ ଏଠୁ ପାଇପାରିବେ। ଆମର ତ ସବୁ ହେଇ କିଣିବା ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ଆମେ ଦେଖିଲୁ ମେଥି ଶାଗ। ଆଃ, ମେଥି ଶାଗ ଖାଇବା ପାଇଁ ମୋତେ ତ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଏଠି ବିଲାତି, ଲାଲ ଲାଲ ବଡ଼ ବଡ଼ ବିଲାତି, ଫ୍ରେଶ୍ ଫ୍ରେଶ୍, ଭାରି ସୁଆଦିଆ ବିଲାତି। ଆଉ ଏମିତି ସବୁ ହଜବେଣ୍ଡ କିଣୁଥିଲେ, ସେ ହିଁ ସବୁ କିଣନ୍ତି। ସତ କହିବାକୁ ଗଲେ ମୋତେ ତ କିଛି ଜିନିଷ ଠିକ୍ସେ କିଣି ଆସେନି ବା ମୋତେ ବାର୍ଗେନିଂ କିଛି କରି ଆସେନି। ଯେତେବେଳେ ବି କୌଣସି ଜିନିଷପତ୍ର କିଣିଲେ, ହଜବେଣ୍ଡ ହିଁ ସବୁ ଜିନିଷ କିଣନ୍ତି ଆଉ ମୋଲଚାଲ କରିକି ଠିକ୍ ଭାବରେ ଆଣନ୍ତି। ତ ଆମର ତ ଏଠି ପନିପରିବା କିଣାକିଣି ସରିଯାଇଛୁ, ଆମେ ତ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।